ଅଖିଳ ଭାରତ ଛାତ୍ର ଆସୋସିଏସନ ତରଫରୁ ଗୁଣୁପୁରରେ ପ୍ରତିବାଦର ଶୋଭାଯାତ୍ରା। ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି ବନ୍ଦ, ବେକାରକୁ ଚାକିରି, ଗଣତନ୍ତ୍ରକୁ ସୁରକ୍ଷା ପାଇଁ ପ୍ରତିବାଦର ସଭା। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସିପିଆଇଏମ୍ଏଲ୍ର ବିପ୍ଳବୀ ଯୁବ ଆସୋସିଏସନ ଓ ଅଖିଳ ଭାରତ ଛାତ୍ର ଆସୋସିଏସନ ମିଳିତ ଭାବେ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ସରକାର ଯେଉଁ ନୀତି ଆପଣାଇଛନ୍ତି, ତାହା ଗଣତନ୍ତ୍ର ପାଇଁ ଘୋର ବିପଜ୍ଜନକ। ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବା ତୁରନ୍ତ ବନ୍ଦ କରାଯାଉ। ରେଳ, ରାଜପଥ, ଟେଲିକମ୍, ଗ୍ୟାସ୍, ବିଜୁଳି, ଷ୍ଟେସନ ଏବଂ ସବୁ ସରକାରୀ ସଂସ୍ଥାକୁ ବିକ୍ରି କରିବା ବନ୍ଦ କରାଯାଉ। ବେସରକାରୀ ହାତକୁ ଟେକି ନ ଦେବା, ଖାଲି ପଡ଼ିଥିବା ସରକାରୀ ପଦବୀ ତୁରନ୍ତ ପୂରଣ କରିବା ସହ ବେକାରୀମାନଙ୍କୁ ନିଯୁକ୍ତି ଦେବା, ଚାକିରି ନ ପାଇବା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦେବା, ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ଓ ଅନୁଷ୍ଠାନରେ ସଂରକ୍ଷଣ କଡ଼ାକଡ଼ି କରିବା ଓ ସର୍ବୋପରି ହିଂସା, ଘୃଣା ଓ ସାମ୍ପ୍ରଦାୟିକ ରାଜନୀତି ବନ୍ଦ କରି ଗଣତନ୍ତ୍ର ଓ ସ୍ୱାଧୀନତା ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଥିଲେ। ଆଜିର ପ୍ରତିବାଦ ସଭାରେ ସିପିଆଇଏମ୍ଏଲ୍ର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଅଖିଳ ଭାରତ ଛାତ୍ର ବିପ୍ଳବୀ ଯୁବ ଆସୋସିଏସନର ସଞ୍ଜୀବ ଶବର, ଅସ୍ମାବି ଶବର, ଦାସୁରୁ ବିଡ଼ିକା, ସେମସ ଶବର ନେତୃତ୍ୱ ନେଇଥିଲେ। ଗୁଣୁପୁରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍ ଓଡ଼ିଶା।